ଓଡ଼ିଆ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ। ଆମେ ଓଡ଼ିଆ ଜଗନ୍ନାଥଙ୍କ ମନକଥା ବୁଝୁ ଓ ସେ ଆମ ମନକଥା ବୁଝନ୍ତି। ଏହା ହିଁ ଆମ ଓଡ଼ିଆ ହେବାର ପରିଚୟ। ଭକ୍ତ ବତ୍ସଳ ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ ପୁରୀର ଜଗନ୍ନାଥ ମନ୍ଦିରରୁ 2192 କିଲୋମିଟର ଦୂରରେ ଉତ୍ତରାଖଣ୍ଡର ଉତ୍ତରକାଶୀ ଜଗନ୍ନାଥ ମନ୍ଦିର ଆଜି ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଛି। ଏହା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଭିନେତା ସବ୍ୟସାଚୀଙ୍କ ଜଗନ୍ନାଥ ପ୍ରେମ ହିଁ କାରଣ। ଅଭିନେତା ସବ୍ୟସାଚୀଙ୍କ ଠାରୁ ଜଗନ୍ନାଥଙ୍କ ମନ୍ଦିରର ଅବହେଳା କଥା ଶୁଣି କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଆ ପୁଅର ମନଟି ବିଚଳିତ ହୋଇ ଉଠିଥିଲା। ସଙ୍ଗେ ସଙ୍ଗେ 10 ଜୁଲାଇ 2023 ସୋମବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବ୍ୟସାଚୀ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ କଥା ହୋଇଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ପଦକ୍ଷେପ ନେବା ପାଇଁ ଖାଲି ଅନୁରୋଧ ନୁହେଁ, ବରଂ ବନ୍ଧୁତ୍ୱର ଦ୍ୱାହି ଦେଇ କାମ ବି କରାଇଥିଲେ। लेकिन आगे ये आपकी निगरानी में, इसके तो देवभूमि है, हमारी हिंदू समाज की इतने बड़े बद्री विशाल की जमीन है, विष्णु भगवान की आप आगे संभालो, राजा आप ही हो, आप चिंता करो उसकी, यही हमारा निवेदन है। तेबे एक सोशल मीडिया चैनल रे इंटरव्यू देवा समय रे अभिनेता सब्यसाची केन्द्र शिक्षा मंत्री प्रयास ओ जगन्नाथ प्रति धर्मेन्द्र प्रधान भक्ति विषय पुणी चर्चा को आसी। तेबे ओडिशा सरकार कोविड समय रे महाप्रभुंक रथयात्रा करिबाकु अमंग हेबा, दीर्घ दिनर परंपरा को पालन नकरिबार प्रयास ओ परवर्ती समय रे कोर्ट को निर्देश रे रथयात्रा हेबा, रत्न भंडार प्रसंग रे राज्य सरकार चुप रहिबा जगन्नाथ प्रेमींकु कष्ट देथिला बेले धर्मेन्द्रंकर उत्तराखंड रे थिबा आम प्रभु जगन्नाथंक सेवा करिबा ओ ओडिया मानंकर मनकथा बुझिबार प्रयास, ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତରାଖଣ୍ଡରେ ଥିବା ଆମ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ମନୋବୃତ୍ତି, ତାଙ୍କ ଜଗନ୍ନାଥ ପ୍ରେମ ଓ ଏକ ଓଡ଼ିଆ ଘରର ପୁଅର କର୍ତ୍ତବ୍ୟ ଓ ଜାତି ପ୍ରେମକୁ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।